ସାର୍ ସାର୍ମାନେ ମୋତେ ଧରିକି ନେଇକି ଆସିଲେ ମାରିଲେ, ଆଉ କ'ଣ କରିବି ସାର୍, ଗରିବ ଲୋକ ପେଟ ଚଳଉଛି ସାର୍, ଛୁଆ ପିଲାଙ୍କର। ଜଜଗର ସାପ ସାର୍, ଛଅ ଫୁଟ ବୋଲି ହବ, ଆଉ ବେଶୀ ହବନି। ଛୁଆ ପିଲା ମରିଯିବ ସାର୍, ଆମେ ଗରିବ, ମୁଁ ବି ଛୋଟା ଲୋକ, ବିକଳାଙ୍ଗ ଲୋକ ସାର୍। ଆକ୍ଚୁଆଲି ଦୁଇ ଦିନ ହେଲାଣି ଖବର ମିଳୁଛି ଯେ ସ୍ନେକ୍ ହେଲ୍ପଲାଇନ୍ ବାଙ୍କିରେ ତ ଅଛି, ପୁଣି ସାପ ଧରିକି କିଏ ଖେଳୁଛି ସେ ସ୍ନେକ୍ ହେଲ୍ପଲାଇନ୍ ମେମ୍ବର କି, ଏମିତି ଗୋଟେ କ୍ୱେଶ୍ଚିନ୍ ଆସୁଥିଲା। କିନ୍ତୁ ଆମେ ଦେଖିଲା କ'ଣ, ସେ ଜଣେ ବାହାରୁ ତେଲେଙ୍ଗାରୁ ଆସିଛନ୍ତି, ତେଲୁଗୁ ଲୋକ, ଏବଂ ତାଙ୍କର ଗୋଟେ ସାତ ଜଣିଆ ଟିମ୍, ସେମାନେ ଗୋଟେ ଅଜଗର ସାପ ବ୍ୟାଗ୍ରେ ରଖିକି ଆସିଛନ୍ତି, ଏବଂ ଅଜଗର ସାପର ମୁହଁଟିକୁ ସେଲୋ ଟେପ୍ରେ ବନ୍ଧା ହୋଇଛି, ଏବଂ ଅଜଗର ସାପଟି ପାଖାପାଖି 8 ଫୁଟର ସାପ, ସାପଟି ଅସୁସ୍ଥ ଅଛି, ସାପ 8 ମାନେ ପାଖାପାଖି 6 ରୁ 7 ମାସ ହେଲାଣି ଖାଇନାହିଁ, ଅସୁସ୍ଥ ବି ଅଛି ସିଏ, ଏବଂ ତା ଆଖିରେ ଗୋଟେ ପରଦା ପଡ଼ିଯିବାରୁ ତାକୁ ସାପକୁ ଦେଖା ବି ଯାଉନି ବର୍ତ୍ତମାନ। ଆଉ ତେଣୁକରି ସେ ସାପଟିକୁ ସେ ଧରିକି ଆମର ବାଙ୍କିର ଯେଉଁ ପଥର ତୁଠ ଏରିଆ ଅଛି, ଯେଉଁ ସ୍ୱାମ୍ପି ଏରିଆ, ସେ ଏରିଆରେ 6 ରୁ 7 ଜଣିଆ ଟିମ୍ ବୁଲିକି ସେ ଭାବୁଛନ୍ତି, ଆକ୍ଚୁଆଲି ସେଇଟା ହେଉଛି ଗୋଟେ ରକ୍ ପାଇଥନ୍ ନୁହଁ, ନ୍ୟାଚୁରାଲ ହାବିଟାଟ, ସେ ଏରିଆରେ ସେମାନେ ବୁଲିକି ସାପ କଲେକ୍ସନ୍ କରୁଥିଲେ। ଏବଂ ଏଇ ଖବର ଆମକୁ ମିଳିବାରୁ ଆମେ ସେ ଗୋଟେ ଲୋକକୁ ଧରିଲୁ, କାରଣ ଆମେ ସ୍ନେକ୍ ହେଲ୍ପଲାଇନ୍ର 2 ଜଣ ମେମ୍ବର, 7 ଜଣଙ୍କୁ ଧରିବା ସମ୍ଭବପର ନୁହେଁ। ଆମେ ତାକୁ ଧରି ବର୍ତ୍ତମାନ ଆମ ଶିଶୁଆର ଯେଉଁ ଫରେଷ୍ଟ ବିଟ୍ ଅଛି, ଆମେ ସେଠି ଆଣିକି ଫରେଷ୍ଟରେ ଯିଏ ଅଛନ୍ତି ତାଙ୍କୁ ଆମେ ତାଙ୍କୁ ଜିମା ଦେଇଛୁ, ଏବଂ ଆମେ ନିହାତି ଅନୁରୋଧ କରିବୁ ତାଙ୍କ ତା'ର ସାପଟେ କେମିତି ସୁସ୍ଥ ହେବ, ଫରେଷ୍ଟର ମ୍ୟାଡ଼ାମ୍ ସେଇ ଉପରେ ଧ୍ୟାନ ଦେବେ ଆଉ।